हेलो फ्रेंड्स, वेलकम टू आवर ओडिया क्लास। तो सांग माने आजिरो आलोचनार विषय रहिछि माटीर मणिष उपन्यास। माटीर मणिष उपन्यास रो लेखक होचंती लेखक कालिंदी चरण पाणिग्राही। तो सांग माने एही माटीर मणिष उपन्यास टी लेखक कालिंदी चरण पाणिग्राही को द्वारा 12 टी भाग रे विभक्त होइछि। तो 12 टी पर्याय रे आमे एहाको आलोचना करिबा। तो आजिर आलोचनार विषय रहिछि प्रथम परिच्छेद, माटीर मणिष उपन्यास रो प्रथम परिच्छेद आज आमे आलोचना करिबा। तो एठार देखंतु लेखा जाइछि, माटीर मणिष उपन्यास रो कहानीटी आरंभ होइछि कटक जिल्लार बिरूपा नदी कूलस्थ पधानपड़ा ग्रामर पधान परिवार कुने। तो एठार आमे जानिले ए जो माटीर मणिष उपन्यासटी आरंभ होइछि एहार मुख्य कहानीटी होउछि कटक जिल्लार बिरूपा नदी कूलर अवस्थित थिबा गोटिए गाँ। से गाँटीर नाँ होउछि पधानपड़ा। तो से पधानपड़ा रहुथिबा पधान परिवारर घर, पधान परिवारर घर परिवार ताको वंश ताको परिवारर सदस्य मानंकु नै ଏହି ମାଟିର ମଣିଷ ଉପନ୍ୟାସଟି ଲେଖାଯାଇଛି ଲେଖକ ବା ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା। ସେହି ଗ୍ରାମରେ ପଧାନ ସାହି ଅବସ୍ଥିତ। ତ ଏହି ପଧାନପଡ଼ା ଗ୍ରାମରେ ପଧାନ ସାହି ଅବସ୍ଥିତ। ଶ୍ୟାମ ପଧାନ ହେଉଛନ୍ତି ପଧାନପଡ଼ାର ମୁରବୀ ଲୋକ। ତ ଏଠାରେ ଆମେ ଜାଣିଲେ ଶ୍ୟାମ ପଧାନ ହେଉଛନ୍ତି ପଧାନପଡ଼ାର ମୁରବୀ ଲୋକ। ସେହି ଗ୍ରାମରେ ଶ୍ୟାମ ପ୍ରଧାନର ବାପ ଅଜା ସାତ ପୁରୁଷ ଜୀବନ ଅତିବାହିତ କରିଗଲେଣି। ବିରୂପା ନଦୀ ସବୁକିଛିର ମୁକ ସାକ୍ଷୀ ହୋଇ ରହିଛି, ଅର୍ଥାତ୍ ସେହି ବିରୂପା ନଦୀ ହେଉଛି ପ୍ରଧାନ ପରିବାରର ମୁକ ସାକ୍ଷୀ। କେତେ ତାଙ୍କର ଘର ପରିବାରର ପୂର୍ବ ପିଢ଼ି ବିତିଗଲେଣି, କିନ୍ତୁ ବିରୂପା ନଦୀ ସବୁ ସାକ୍ଷୀ ରହିଛି। ପ୍ରଧାନ ବୁଢ଼ା କି ପ୍ରଧାନ ପରିବାରର କେହି କେବେ ଅନ୍ୟର ଖରାପ ଚିନ୍ତା କରେ ନାହିଁ। ଗାଁର ପ୍ରତ୍ୟେକ କାମରେ ପ୍ରଧାନ ବୁଢ଼ା ମୁଣ୍ଡ ପୁରାଇ ସବୁଠାଇ କାମଟି ଉଠେଇନି। ପ୍ରଧାନ ବୁଢ଼ା କାହା ସହିତ ଝଗଡ଼ା କରେ ନାହିଁ କି ଛନ୍ଦ କପଟ ମଧ୍ୟ କରେ ନାହିଁ। ବରଂ କାହାର କିଛି କାମ ପଡ଼ିଲେ ପ୍ରଧାନ ବୁଢ଼ା ବିନା ନିମନ୍ତ୍ରଣରେ ଦୌଡ଼ି ଯାଇ ସାହାଯ୍ୟ କରେ। ତ ପ୍ରଥମେ ଆମେ ଦେଖିଲେ ବିରୂପା ନଦୀ କୂଳରେ ଥିବା ପଧାନପଡ଼ା ଗ୍ରାମର ପ୍ରଧାନ, ଯାହାର ନାମ ହେଉଛି ଶ୍ୟାମ ପ୍ରଧାନ, ତା'ର ଚରିତ୍ର ଉପରେ ଆମେ ଆଲୋଚନା କଲେ। ଗାଁର ଦୁଇ ପକ୍ଷରେ ହେଉ କି ପରିବାର ପକ୍ଷରେ ହେଉ, ଝଗଡ଼ା ହେଲେ ମୁଣ୍ଡ ଫଟାଫଟି ହେଲେ କି ମାଲି ମକଦ୍ଦମା ଲାଗିଲେ ଶ୍ୟାମ ପ୍ରଧାନ ମଝିରେ ପଶି ଫଇସଲା କରିଦିଏ। କାରଣ ଅଯଥାରେ ଲୋକଙ୍କ ଟଙ୍କା ଖର୍ଚ୍ଚାନ୍ତରେ ନ ପଡ଼ନ୍ତୁ। କାରଣ ଏଠାରେ କୁହାଯାଇଛି ଗାଁରେ ଯେକୌଣସି ମାଲି ମକଦ୍ଦମା କଳି ଝଗଡ଼ା ହେଲେ ଶ୍ୟାମ ପ୍ରଧାନ ସେଥିରେ ମୁଣ୍ଡ ପୁରାଇ ସେହି ଝଗଡ଼ାଟିକୁ ସମାଧାନ କରିଦିଏ। କାରଣ ଶ୍ୟାମ ପ୍ରଧାନ ଚାହେଁ ଯେ ଲୋକମାନେ ଗାଁ ବାହାରକୁ ଯାଇ କୋର୍ଟ କଚେରୀରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଗାଁର ସମସ୍ୟା ଗାଁ ଭିତରେ ହିଁ ସମାଧାନ ହୋଇଯାଉ ବୋଲି ଶ୍ୟାମ ପ୍ରଧାନ ଚାହେଁ, ଏବଂ ସେ ସବୁ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ କରିଦେଇଥାଏ। ହକ୍ କଥାରେ ସତ କହିବାକୁ ଶ୍ୟାମ ପ୍ରଧାନ କେବେ ଡରେ ନାହିଁ। ଗାଁରେ ସେ ଥିଲା ମୁରବୀ ଲୋକ, ସେ ଯାହା କହିବ ଗାଁ ଲୋକ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। 25 ଜଣଙ୍କ କଥା ରହିବ ନାହିଁ, କିନ୍ତୁ ଶ୍ୟାମ ପ୍ରଧାନର କଥା ରହିବ। ଅର୍ଥାତ୍ ଏଠାରେ ଶ୍ୟାମ ପ୍ରଧାନର ଚରିତ୍ର ଚିତ୍ରଣ ଦିଆଯାଇଛି, ଅର୍ଥାତ୍ ଶ୍ୟାମ ପ୍ରଧାନର କ୍ଷମତା ଏତିକି ଥିଲା ଗାଁରେ ଯେ 25 ଜଣ ଲୋକଙ୍କ କଥା ମଧ୍ୟ ଅବମାନନା କରାଯାଇଥାଏ ଶ୍ୟାମ ପ୍ରଧାନ କଥା ଆଗରେ। ଅର୍ଥାତ୍ ଶ୍ୟାମ ପ୍ରଧାନ ଯାହା କହିଦେବ ସେହି କଥାଟିକୁ ଲୋକମାନେ ଅକ୍ଷର ଅକ୍ଷରେ ପାଳନ କରିବାକୁ ବାଧ୍ୟ ହୋଇଥାନ୍ତି ଏବଂ ପାଳନ କରିଥାନ୍ତି ମଧ୍ୟ। ଶ୍ୟାମ ପ୍ରଧାନ ଯେପରି ଭଦ୍ର ଓ ନମ୍ର, ତା ସ୍ତ୍ରୀ ମଧ୍ୟ ସେହିପରି। ତ ଆମେ ଶ୍ୟାମ ପ୍ରଧାନର ଚରିତ୍ର ଚିତ୍ରଣ କଲେ, ତାପରେ ଦେଖିବା ଶ୍ୟାମ ପ୍ରଧାନ ସ୍ତ୍ରୀ ବିଷୟରେ। ତ ଏଠାରେ କୁହାଯାଇଛି ଶ୍ୟାମ ପ୍ରଧାନ ଯେଉଁଭଳି ଭଦ୍ର ଓ ନମ୍ର ଲୋକ, ଶ୍ୟାମ ପ୍ରଧାନର ସ୍ତ୍ରୀ ମଧ୍ୟ ସେହିଭଳି ଭଦ୍ର ଓ ନମ୍ର ମହିଳାଟି। ସାଇ ପଡ଼ିଶା କାହାର ଅଭାବ ପଡ଼ିଲେ ପ୍ରଧାନ ବୁଢ଼ୀ ତାକୁ ଖାଲି ହାତରେ ଫେରାଇ ଦିଏ ନାହିଁ। ତାଙ୍କ ଘର କରଣାକୁ ସାଇ ପଡ଼ିଶାର ସମସ୍ତେ ମାନନ୍ତି, ଚାଷ ଘରର ସବୁ ଜିନିଷକୁ ସେ ସଜାଡ଼ି ରଖିଥାନ୍ତି। ତ ଏଠାରେ ପ୍ରଧାନୀ ବୁଢ଼ୀ ବିଷୟରେ ଆଲୋଚନା କରାଯାଇଛି। ବୁଢ଼ୀ କେବେ ମଧ୍ୟ ଘରୁ କାହାରିକୁ ଖାଲି ହାତରେ ଫେରାଇ ଦିଏ ନାହିଁ ଏବଂ ସବୁ ଜିନିଷପତ୍ରଗୁଡ଼ିକୁ ସାଇତି ରଖିଥାଏ। କେଉଁ ଜିନିଷ ତାଙ୍କ କେଉଁ ଘରେ ରହିବ ବୋଲି ବୁଢ଼ୀ ସବୁ ଜାଣିଥାଏ ଏବଂ କେଉଁ ଜିନିଷ ତାଙ୍କ ଘରେ ନାହିଁ ବୋଲି ମାନେ ନାହିଁ। ଗାଁ ଲୋକ ମାନନ୍ତି ଯେ ପ୍ରଧାନୀ ବୁଢ଼ୀ ପାଖରେ କେଉଁ ଜିନିଷ ନାହିଁ ବୋଲି ମାନେ ନାହିଁ। ଘରେ ଗୋଟିଏ ଦୁଧିଆଳି ଗାଈ, ତେଣୁ ଘିଅ ଲହୁଣୀ ସବୁ ସାଇତି କରି ପ୍ରଧାନୀ ବୁଢ଼ୀ ରଖିଥାଏ। ଦେବାଦେବୀମାନଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ। କେତେ ଅସା ବ୍ରତ କରି ବୁଢ଼ୀ ଦୁଇଟି ପୁଅ ପାଇଛି। ଦୁଇଟି ପୁଅ ନାମ ହେଉଛି, ଗୋଟିଏ ପୁଅଟିର ନାମ ହେଉଛି ବରଜୁ ଏବଂ ଦ୍ୱିତୀୟ ପୁଅଟିର ନାମ ହେଉଛି ଛକଡ଼ି। ତ ଏଠାରେ ଆମେ ପ୍ରଧାନ ବୁଢ଼ା ଏବଂ ପ୍ରଧାନ ବୁଢ଼ୀ, ଶ୍ୟାମ ପ୍ରଧାନର ଦୁଇ ଜଣ ପୁଅ, ବଡ଼ ପୁଅର ନାମ ହେଉଛି ବରଜୁ ଏବଂ ସାନ ପୁଅର ନାମ ହେଉଛି ଛକଡ଼ି, ବହୁ ଦେବାଦେବୀଙ୍କୁ ପୂଜା କରି ସେମାନେ ଦୁଇଟି ପୁଅ ପାଇଛନ୍ତି। ବୁଢ଼ୀ ବଡ଼ ପୁଅକୁ ଗେହ୍ଲାରେ ଡାକେ ସୁଆଖିଆ। ତ ଏଠାରେ ପ୍ରଧାନୀ ବୁଢ଼ୀ ତାଙ୍କର ବଡ଼ ପୁଅ ବରଜୁକୁ ସ୍ନେହରେ ସୁଆଖିଆ ବୋଲି ଡାକେ ଏବଂ ସାନ ପୁଅକୁ ସ୍ନେହରେ ଚଗଲା ବୋଲି ଡାକେ। ପ୍ରଧାନ ବୁଢ଼ୀ ପୁଅ ଦୁଇଟିକୁ ଯେପରି ଦେଖୁଥିଲା, ବୋହୂ ଦୁଇଟିକୁ ସେହିପରି ଦେଖିପାରୁନଥିଲା। କାରଣ ବୁଢ଼ୀ ବିଚାରରେ ମାଇପି ଜନମ ଖାଲି ଦୁଃଖ କରିବା ପାଇଁ, ସେମାନଙ୍କର ନିଜର ବୋଲି କିଛି ନାହିଁ, ଖାଲି ପିଲା ଛୁଆ ସ୍ୱାମୀ ଶ୍ୱଶୁରମାନଙ୍କ ସେବାରେ ତାଙ୍କ ଜୀବନ ବିତି।
ତ ଏଠାରେ ପ୍ରଧାନୀ ବୁଢ଼ୀର ବିଚାର ଥିଲା ଯେ ଝିଅମାନଙ୍କ ଜୀବନ ବୋହୂମାନଙ୍କ ଜୀବନ କେବଳ ଦୁଃଖ ଜଞ୍ଜାଳରେ ହିଁ ବିତିଥାଏ। ସେମାନଙ୍କ ଜୀବନରେ କେବଳ ଗୋଟିଏ ଚିନ୍ତା, ସ୍ୱାମୀ, ଛୁଆପିଲା, ଘର ପରିବାର ଇତ୍ୟାଦି। ତ ପ୍ରଧାନ ବୁଢ଼ୀ ଗୀତା ପଢ଼ିଲା ପରି ଏକ କଥାକୁ ବୋହୂମାନଙ୍କୁ ସବୁବେଳେ ବୁଝାଇଥାଏ। ତ ଏଇ ଯେଉଁ କଥାଟିକୁ ବୁଢ଼ୀ ସବୁବେଳେ ତାର ବୋହୂମାନଙ୍କୁ ବୁଝାଇଥାଏ ଯେ ମାଇପି ଜନ୍ମ ବା ଝିଅ ଜନ୍ମ ପରଘରକୁ ଏବଂ ଝିଅମାନଙ୍କ ଜନ୍ମ ଚିନ୍ତା ହେଉଛି କେବଳ ଶ୍ୱଶୁର ଘର, ଛୁଆ ପିଲା, ସ୍ୱାମୀ, ଶ୍ୱଶୁର ଇତ୍ୟାଦି ବିଷୟରେ। ଚତୁରତାର ସହିତ ବୁଢ଼ୀ ଘରଟିକୁ ଚଳାଇ ନିଏ, ଘରେ କଜିଆ ଲଗାଇ ଦିଏ ନାହିଁ। ବୋହୂମାନଙ୍କୁ ଆକଟ କରି ପରସ୍ପର ମିଳିମିଶି ଚଳିବାକୁ ବୁଢ଼ୀ ପରାମର୍ଶ ଦେଇଥାଏ। ପୁଅମାନଙ୍କର କିଛି ଅସୁବିଧା ହେଲେ ବୁଢ଼ୀ ବିରକ୍ତ ହୁଏ, ସେମାନଙ୍କର ଯତ୍ନ ମଧ୍ୟ କରେ। ଦି ବୋହୂଙ୍କ ଭିତରୁ ସାନ ବୋହୂକୁ ବେଶୀ ଟିକେ ସ୍ନେହ କରେ ବୁଢ଼ୀ, କାରଣ ବୁଢ଼ୀର ଧାରଣା ଯେ ସଂସାରରେ ଯିଏ ସାନ ତାକୁ ଟିକେ ବେଶୀ ଆଦର କରିବା ଉଚିତ। ସାନ ବୋହୂ ପ୍ରତି ଆଦର ରଖିଲେ କିନ୍ତୁ ବଡ଼ ବୋହୂର ମନରେ ରାଗ ଆସିଥାଏ। ହେଲେ ବୁଢ଼ୀ ବୁଝାଇ ଦେଇଥାଏ, ବାଡ଼ିଘର କାମ, ନାତି ନାତୁଣୀଙ୍କୁ ଗପ କହିବା କାମ, ଶାଗ ପଟାଳିକୁ ଦେଖା ଚାହା କରିବା ହେଉଛି ବୁଢ଼ୀର ଦୈନନ୍ଦିନ ମୁଖ୍ୟ କାମ। ପ୍ରଧାନେ ବୁଢ଼ୀର ବୟସ ଅଧିକ ହୋଇଯାଇଥିବାରୁ ତାର ବଡ଼ ବୋହୂ ଘରର ସବୁ କାମ ବୁଝେ, ତେଣୁ ମୁରବି ପଣିଆ ଏବେ ବଡ଼ ବୋହୂ ହାତରେ। ଗଲା ଆଇଲା, ଖିଆ ପିଆ, ଦିଆ ନିଆ ସବୁ ବୁଝୁଛି ବଡ଼ ବୋହୂ। ସାନ ବୋହୂ ଉପରେ କିନ୍ତୁ ବେଶୀ ଟିକେ ମୁରବି ପଣିଆ ଦେଖାଇ ଦିଏ, ସାନ ବୋହୂ ଉପରେ ଟିକେ ବେଶୀ ମୁରବି ପଣିଆ ଦେଖାଇ ଦିଏ ବଡ଼ ବୋହୂ। ସାନ ବୋହୂ ଚୁପ୍ ରହେ, ତା ପାଇଁ କହେ ଶାଶୁ ଏବଂ ଉଭୟଙ୍କୁ ବୁଝାଇ ଦିଏ। ତ ଏତିକିରେ ସମାପ୍ତ ହେଲା ମାଟିର ମଣିଷ ଉପନ୍ୟାସର ପ୍ରଥମ ଅଧ୍ୟାୟ, ମାଟିର ମଣିଷ ଉପନ୍ୟାସ। ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ପ୍ରଥମ ଅଧ୍ୟାୟରେ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରଧାନ ବୁଢ଼ା ଏବଂ ପ୍ରଧାନ ବୁଢ଼ୀର ଚରିତ୍ର ଚିତ୍ରଣ କରିଛନ୍ତି ଏବଂ ପ୍ରଧାନ ପରିବାରର ଚଳଣୀ ବିଷୟରେ ମଧ୍ୟ ଏଠାରେ ସଂକ୍ଷେପରେ ଆଲୋଚନା କରାଯାଇଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। ଆଶା କରିଛି ଖୁବ୍ ଶୀଘ୍ର ଦ୍ୱିତୀୟ ଅଧ୍ୟାୟ ଆସିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ।